ଗଣିତ ପ୍ରେମୀ ସମସ୍ତ ମୋର ବନ୍ଧୁ ଏବଂ ବାନ୍ଧବୀ ତଥା ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ବର୍ଗର ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଯେକୌଣସି ସଂଖ୍ୟା ହେଇଥାଉ ନା କାହିଁକି, ସେଇ ସଂଖ୍ୟାର ବର୍ଗ ଆପଣମାନେ ଖୁବ୍ କମ ସମୟ ମଧ୍ୟରେ ନୂଆ ଟ୍ରିକ୍ ମାଧ୍ୟମରେ ଗୋଟିଏ ସଂଖ୍ୟାର ବର୍ଗ ଖୁବ୍ କମ ସମୟ ମଧ୍ୟରେ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା, ଆମେ ଗୋଟିଏ ଉଦାହରଣ ନେବା, 5ର ବର୍ଗ। 5ର ବର୍ଗ କହିଲେ 5କୁ ଆମେ ଦୁଇଥର ଗୁଣନ କରିବାକୁ ପଡିବ। 5 ଗୁଣନ 5, 5ର ବର୍ଗ ହଉଛି 25। ସେମିତି 9ର ବର୍ଗ। 9ର ବର୍ଗ କହିଲେ ଏହି 9କୁ ଆମେ ଦୁଇଥର ଗୁଣନ କରିବାକୁ ପଡିବ। 9 ଗୁଣନ 9, 9 ନୂଆ 81। ଏବେ ଆସନ୍ତୁ, 100ର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକର ବର୍ଗ ଆମେ କେମିତି ଖୁବ୍ କମ ସମୟ ମଧ୍ୟରେ ଆମେ ନୂଆ ଟ୍ରିକ୍ ମାଧ୍ୟମରେ ବର୍ଗ ନିର୍ଣ୍ଣୟ କରିବା। ଦେଖିବା, ଗୋଟିଏ ସଂଖ୍ୟା ନେବା ଆମେ 98। 98ର ବର୍ଗ ଅର୍ଥାତ୍ 98କୁ ଯଦି ଆମେ 98ରେ ଗୁଣନ କରିବା, ତାହେଲେ 98ର ବର୍ଗ ବାହାରିଯିବ। କିନ୍ତୁ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ଏହି 98ର ବର୍ଗ ନିର୍ଣ୍ଣୟ କରିବା। ଦେଖିବା, ଏହି 98 100 ଠାରୁ କେତେ କମ ଅଛି? 2 କମ ଅଛି। ସେଥିପାଇଁ ଆମେ କଣ କରିବା? 2କୁ ବିୟୋଗ କରିବା। 98ରୁ 2 ବିୟୋଗ କରିବା। 8ରୁ 2 ବିୟୋଗ କଲେ 6, ତାପରେ 9, 96 ହେଲା। ଏଇ 96କୁ ଆମେ ଏଠି ଲେଖିବା 96। ତାପରେ ଯେତେ କମ, କେତେ କମ? 98 100ରୁ କେତେ କମ? 2 କମ। ସେଥିପାଇଁ 2ର ବର୍ଗ ଆମେ ନିର୍ଣ୍ଣୟ କରିବା। 2ର ବର୍ଗ ହଉଛି 4। 4 ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 100ରେ ଦୁଇଟି ଶୂନ ଥିବାରୁ ଏଇ ଯୋଉ 4କୁ ଆମେ 2 ଅଙ୍କ କରିବାକୁ ପଡିବ। ସେଥିପାଇଁ 4ର ବାମରେ ଗୋଟିଏ ଶୂନ ଦେଇଦେବା, ହେଇଗଲା। 9604 ହେଉଛି 98ର ବର୍ଗ। ସେମିତି ଆଉ ଗୋଟେ ସଂଖ୍ୟା ଆମେ ନେବା, 97ର ବର୍ଗ। 97ର ବର୍ଗ ନିର୍ଣ୍ଣୟ କରିବା। ଏହି 97 100 ଠାରୁ କେତେ କମ ଅଛି? 3 କମ ଅଛି। ହେଲେ ଆମେ କଣ କରିବା? ସେଇ 3କୁ 97ରୁ ବିୟୋଗ କରିବା। 97ରୁ 3 ବିୟୋଗ କଲେ 94। ତାପରେ 3 ଯେହେତୁ କମ, 3ର ବର୍ଗ 3 ତିରି 9। 9 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ତାକୁ ଆମେ 2 ଅଙ୍କ କରିବା। ହେଲେ 2 ଅଙ୍କ କରିବା ପାଇଁ ହେଲେ ଶୂନ କରିବା ଆମେ, ଶୂନ ହେଇଗଲା। 9409 ହଉଛି 97ର ବର୍ଗ। ସେମିତି ଆଉ ଗୋଟେ ସଂଖ୍ୟା ନେବା ଆମେ, 96ର ବର୍ଗ। ଏଇ 96 ଏଇ 100 ଠାରୁ କେତେ କମ ଅଛି? 4 କମ ଅଛି। ସେଥିପାଇଁ ଆମେ କଣ କରିବା? 96ରୁ 4 କମ କରିବା। 96ରୁ 4 କମ କଲେ 92। ତାପରେ 4 ଯେହେତୁ କମ, 4ର ବର୍ଗ ଆମେ ନିର୍ଣ୍ଣୟ କରିବା। 4ର ବର୍ଗ ହଉଛି 4 ଚଉ 16। 16 ଯେହେତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ 16କୁ 16 ହିଁ ଲେଖିଦେବା। ହେଲେ 96ର ବର୍ଗ ହଉଛି 9216। ଦେଖନ୍ତୁ, କେମିତି ଖୁବ୍ କମ ସମୟ ମଧ୍ୟରେ ଆମେ ବର୍ଗ ନିର୍ଣ୍ଣୟ କରିପାରୁଛୁ। ସେମିତି ଆଉ ଗୋଟେ ସଂଖ୍ୟା ନେବା ଆମେ, 95ର ବର୍ଗ। ଏହି 95 100 ଠାରୁ କେତେ କମ ଅଛି? 5 କମ ଅଛି। ହେଲେ ଆମେ କଣ କରିବା? 5 ବିୟୋଗ କରିବା। 95ରୁ 5 ବିୟୋଗ କରିବା। 95ରୁ 5 ବିୟୋଗ କଲେ 90। ଏବଂ 5ର ବର୍ଗ, ଯେତେ କମ ଥିବ ତାର ବର୍ଗ, 5 ପଞ୍ଚା 25 ହେଇଗଲା। 9025 ହେଉଛି 95ର ବର୍ଗ। ଏ ଥିଲା 100ରୁ କମ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ନିର୍ଣ୍ଣୟ କଲୁ। ବର୍ତ୍ତମାନ ଆସନ୍ତୁ, 100ରୁ ଅଧିକ ଯେଉଁ ସବୁ ସଂଖ୍ୟା ଅଛି, ସେ ସବୁ ସଂଖ୍ୟା ଗୁଡ଼ିକର ବର୍ଗ କେମିତି ବାହାର କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା। 101ର ବର୍ଗ ଆମେ ନିର୍ଣ୍ଣୟ କରିବା। ଦେଖିବା, ଏଇ 101 100 ଠାରୁ କେତେ ଅଧିକ ଅଛି? 1 ଅଧିକ ଅଛି। ହେଲେ ଆମେ କଣ କରିବା? ସେଇ 1କୁ 101 ସହିତ ଯୋଗ କରିବା। 101ରେ ଯଦି ଆମେ 1 ଯୋଗ କରିବା, କେତେ ହେବ? 102। 102। ତାପରେ 1ର ବର୍ଗ। 1ର ବର୍ଗ 1 ହେଉଛି। 1 ହେଉଛି ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାକୁ ଆମେ ଦୁଇ ଅଙ୍କ କରିବାକୁ ପଡିବ। ଦୁଇ ଅଙ୍କ କରିବାକୁ ହେଲେ ତା ପୂର୍ବରୁ ଆମେ ଗୋଟିଏ ଶୂନ ଦେବାକୁ ପଡିବ। ହେଲେ କେତେ ହେବ? 01। ହେଲେ କେତେ ହେଲା? 10,201 ହଉଛି 101 ର ବର୍ଗ। ସେମିତି ଦେଖିବା 102 ର ବର୍ଗ। 102 ର ବର୍ଗ, ଏଇ 102 100 ଠାରୁ କେତେ ଅଧିକ ଅଛି? 2 ଅଧିକ ଅଛି। ସେହି 2କୁ ଆମେ 102ରେ ଯୋଗ କରିବା। 102ରେ 2 ଯୋଗ ହେଲା 104। ତାପରେ 2ର ବର୍ଗ, ଯେତେ ଅଧିକ ତାର ବର୍ଗ, ଅର୍ଥାତ୍ 2ର ବର୍ଗ ହେଉଛି 4। 4 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ତାକୁ ଆମେ ଦୁଇ ଅଙ୍କ କରିବାକୁ ପଡିବ। ହେଲେ 04 ଲେଖିବା, ହେଇଗଲା। 10,404 ହେଉଛି 102ର ବର୍ଗ। ସେମିତି ଦେଖନ୍ତୁ 103ର ବର୍ଗ। ଏଇ 103 100 ଠାରୁ 3 ଅଧିକ ଅଛି। ସେଇ ଅଧିକକୁ ଆମେ କଣ କରିବା? 103ରେ ଯୋଗ କରିବା। 103 ଯୋଗ 3 106। ତାପରେ 3 ଅଧିକ ଅଛି, 3ର ବର୍ଗ 3 ତିରି 9। 9 ଗୋଟିଏ ଅଙ୍କ ହେଲା, ତାକୁ ଆମେ ଦୁଇ ଅଙ୍କ କରିବା। ହେଲେ ଶୂନ ଗୋଟେ ଦେଇଦେବା, 09। 10,609 ହଉଛି 103ର ବର୍ଗ। 104ର ବର୍ଗ, ଏଇ 104 100 ଠାରୁ 4 ଅଧିକ ଅଛି। ସେଥିପାଇଁ ଏଇ 4କୁ ଆମେ କଣ କରିବା? 104 ସହିତ ଯୋଗ କରିବା, 108। ତାପରେ ଯେତେ ଅଧିକ, 4 ଅଧିକ, 4ର ବର୍ଗ। 4ର ବର୍ଗ ହଉଛି 16। 16 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ 16କୁ ଆମେ 16 ଲେଖିଦେବା, ହେଇଗଲା। 10,816 ହେଉଛି 104ର ବର୍ଗ। ବର୍ତ୍ତମାନ ଆସନ୍ତୁ ଦେଖିବା 50ର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ନିର୍ଣ୍ଣୟ କରିବା। କେମିତି ଖୁବ କମ ସମୟ ମଧ୍ୟରେ ବର୍ଗ ନିର୍ଣ୍ଣୟ ହୋଇପାରିବ ଦେଖିବା। ଏଠାରେ ଦେଖିବା, ଆମେ 48ର ବର୍ଗ ନିର୍ଣ୍ଣୟ କରିବା। ଏହି 48 50ରୁ କେତେ କମ ଅଛି? 2 କମ ଅଛି। ହେଲେ ଏଠି ଆମେ ପୂର୍ବରୁ ଆମେ 100ରୁ ବିୟୋଗ କରିଥିଲୁ, କିନ୍ତୁ ଏଠି ଆମେ କଣ କରିବା? 25ରୁ ବିୟୋଗ କରିବା। 48 50ରୁ 2 କମ ଅଛି। ସେହି 2 କମକୁ ଆମେ କଣ କରିବା? 25ରୁ ବିୟୋଗ କରିବା। 25 ବିୟୋଗ 2 ହେଲେ କେତେ ହେଲା? 23। ଏହି 23 ଲେଖିବା ଏଇଠି। ତାପରେ ଯେତେ କମ, ଅର୍ଥାତ୍ 2 କମ, ଏଇ 2ର ବର୍ଗ ଆମେ ଏଠି ଲେଖିଦେବା। 2ର ବର୍ଗ ହଉଛି 4। ଯେହେତୁ 4 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତା ପୂର୍ବରେ ଆମେ ଗୋଟିଏ ଶୂନ ଦେଇଦେବା, ହେଇଗଲା। କେତେ? 2304 ହଉଛି 48ର ବର୍ଗ। 47ର ଆମେ ବର୍ଗ ନିର୍ଣ୍ଣୟ କରିବା। 47, ଏଇ 47 50ରୁ କେତେ କମ ଅଛି? 3 କମ ଅଛି। ହେଲେ ଆମେ କଣ କରିବା? 25ରୁ 3 ବିୟୋଗ କରିବା। 25 ବିୟୋଗ 3 ହେଲେ 22। ତାପରେ ଏଠି ଲେଖିବା 22। 3 କମ ଅଛି, 3ର ବର୍ଗ। 3ର ବର୍ଗ ହଉଛି 9। 3 ତିରି 9। 9 ଗୋଟିଏ ଅଙ୍କ ହେଲା, ତାକୁ ଦୁଇ ଅଙ୍କ କରିବା ଆମେ, ହେଇଗଲା। 47ର ବର୍ଗ ହଉଛି 2209। ଦେଖନ୍ତୁ କେମିତି ଖୁବ କମ ସମୟ ମଧ୍ୟରେ ଆମେ ବର୍ଗ ନିର୍ଣ୍ଣୟ କରିପାରୁଛୁ। 50ରୁ ଅଧିକ ଥିବା ସଂଖ୍ୟା ଗୁଡ଼ିକର ବର୍ଗ ଆମେ 52ର ବର୍ଗ ନିର୍ଣ୍ଣୟ କରିବା। 52 50ରୁ 2 ଅଧିକ ଅଛି। ଏଠି ଆମେ ସେ 2କୁ ଆଉ ବିୟୋଗ କରିବା ନାହିଁ। ଏଠି କଣ କରିବା? 2 ଯୋଗ କରିବା। କେତେରେ 2 ଯୋଗ କରିବା? 25ରେ 2 ଯୋଗ କରିବା। 25 ଯୋଗ 2 ହେଲେ 27 ହେଲା। 27 ଲେଖିଲୁ ଆମେ। ଯେତେ ଅଧିକ ତାର ବର୍ଗ, ଅର୍ଥାତ୍ 2ର ବର୍ଗ ହଉଛି 4। ଆମେ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 4, ସେଥିପାଇଁ ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା, ହେଇଗଲା। 52ର ବର୍ଗ ହଉଛି 2704। ବୁଝିହେଲା? ସେମିତି ଆଉ ଗୋଟେ ସଂଖ୍ୟା ନେବା ଆମେ, 53ର ବର୍ଗ। ଦେଖନ୍ତୁ, ଏହି 53 50ରୁ 3 ଅଧିକ ଅଛି। ହେଲେ ଆମେ କଣ କରିବା? 3କୁ 25ରେ ଯୋଗ କରିବା। 25 ଯୋଗ 3 28। 28, 3ର ବର୍ଗ। 3ର ବର୍ଗ ହଉଛି 9। 9 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ ତାକୁ ଦୁଇ ଅଙ୍କ କରିବାକୁ ପଡିବ। ହେଲେ ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା, 0 ହେଇଗଲା। 53ର ବର୍ଗ ହଉଛି। 2809। ବୁଝିହେଲା? ସେମିତି ଆଉ ଗୋଟେ ପ୍ରଶ୍ନ ନେବା ଆମେ। 54 ର ବର୍ଗ ଆମେ ନିର୍ଣ୍ଣୟ କରିବା। 54 ର ବର୍ଗ, ଏହି 54 50 ରୁ 4 ଅଧିକ ଅଛି। ହେଲେ ଆମେ କଣ କରିବା? 25ରେ 4 ଯୋଗ କରିଦେବା। 4 ଯୋଗ କଲେ 29। ତାପରେ 4ର ବର୍ଗ, 4 ଚଉ 16। 16 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ 16 ଲେଖିଦେବା। ହେଇଗଲା। 54 ର ବର୍ଗ ହଉଛି 2916। ଦେଖନ୍ତୁ, କେମିତି ଖୁବ କମ ସମୟ ମଧ୍ୟରେ ଆମେ ବର୍ଗ ନିର୍ଣ୍ଣୟ କରିପାରୁଛୁ। 42 ର ବର୍ଗ ନିର୍ଣ୍ଣୟ କରିବା। 42, ଏହି 42 50 ରୁ କମ ଅଛି। କେତେ କମ ଅଛି? 8 କମ ଅଛି। ସେଥିପାଇଁ ଆମେ କଣ କରିବା? 25 ରୁ 8 ବିୟୋଗ କରିଦେବା। 25 ବିୟୋଗ 8, 15 ରୁ 8 ଗଲେ 7, 17। 17 ହେଲା ଏଠି। ଏବଂ 8 ଯେହେତୁ କମ ଅଛି, 8ର ବର୍ଗ 8 ଅଷ୍ଟା 64 ହେଇଗଲା। 42 ର ବର୍ଗ ହଉଛି 1764 ହଉଛି 42 ର ବର୍ଗ। ଦେଖିଲେ ତ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, କେମିତି ଖୁବ କମ ସମୟ ମଧ୍ୟରେ ଆମେ ଗୋଟିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରୁଛୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣ ମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ପ୍ରଥମ କରି ଯଦି ଚ୍ୟାନେଲରେ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ସର୍ଟ ଟ୍ରିକ୍ ସହିତ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଖୁବ କମ ସମୟ ମଧ୍ୟରେ କେମିତି ବାହାର କରାଯିବ, ସେ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା।